ନମସ୍କାର, ମୋ ନାଁ ଅଚ୍ୟୁତ। ମୁଁ ଶିକ୍ଷା ଫାଉଣ୍ଡେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭଦ୍ରକର କୁରୁଣା ଗ୍ରାମରେ ଶିକ୍ଷା ଫାଉଣ୍ଡେସନ ତରଫରୁ ଆମର ଗୋଟେ କୋଚିଂ ସେଣ୍ଟର ଇନାଗୁରେସନ ହେଇଛି। ଆମେ ଆପଣଙ୍କୁ ସେ କୋଚିଂ ସେଣ୍ଟରର ଭିଡ଼ିଓ ଦେଖେଇବୁ, ସେ ରୁମ୍ର ଦେଖେଇବୁ। ସେ ରୁମ୍ ଠିକ୍ ଠାକ୍ ଲାଗୁଛି କି ନାହିଁ, ଆପଣମାନେ ସୁନିଶ୍ଚିତ କମେଣ୍ଟରେ ଜଣାଇବେ। ଆସନ୍ତୁ, ଆମର ଯେ ବନ୍ଧୁ ବା ଶିକ୍ଷା ଫାଉଣ୍ଡେସନର ଜଣେ ମେମ୍ବର, ଡେଡିକେଟ୍ ଭାବରେ ସେ କାମ କରନ୍ତି, ତାଙ୍କ ନାଁ ଶଶିକାନ୍ତ ଜେନା। ସେ ଆମକୁ ପୁରା ରୁମ୍ର ଭିଡ଼ିଓ ଦେଖାଇବେ। ଚାଲନ୍ତୁ, ଆମେ ଶିକ୍ଷା ଫାଉଣ୍ଡେସନର ପ୍ରଥମ ଥର ପାଇଁ ଆମେ ଯେଉଁଠି ଇନାଗୁରେସନ କରିଛୁ ବା ଯେଉଁଠି ଆମେ ଶିକ୍ଷା ଫାଉଣ୍ଡେସନକୁ ଷ୍ଟାର୍ଟ କରିଛୁ, ଭଦ୍ରକ ଜିଲ୍ଲାର କୁରୁଣା ଗ୍ରାମରେ, ସେ କୋଚିଂ ସେଣ୍ଟରର ରୁମ୍ ଦେଖିବା। ନମସ୍କାର, ଶିକ୍ଷା ଫାଉଣ୍ଡେସନକୁ ସ୍ୱାଗତ। ଆଜି ଶିକ୍ଷା ଫାଉଣ୍ଡେସନ ଗୋଟେ ବ୍ରାଞ୍ଚ ଭଦ୍ରକ ପୁରୁଣା ଗ୍ରାମରେ ଇନାଗୁରେସନ ହେବା ପାଇଁ ଯାଉଛି। ଆମେ ଏଠି ଦେଖିବା ପାଇଁ ଚାହିଁବୁ ଏହାର ଘର ଏବଂ ଏହାର ସିଷ୍ଟମ କେମିତି କ'ଣ, ଆପଣ ଦେଖନ୍ତୁ। ଆସନ୍ତୁ। ଏଠି। ଆପଣ ତ ରୁମ୍ ଦେଖିଲେ। ରୁମ୍ କଣ କେମିତି ଅଛି, କଣ ନାହିଁ, କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ସୁନିଶ୍ଚିତ ଜଣେଇବେ। ଆକ୍ଚୁଆଲି ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାହିଁକି ନା ଏ ଭିଡ଼ିଓ ବନିଥିଲା 1 ତାରିଖ ଦିନ। ଇନାଗୁରେସନ ସାରିକି 3 ତାରିଖ ଦିନ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର। ଆସିଲା ପରେ ଏଠି ମୋ ଦେହ ଟିକେ ଅସୁସ୍ଥ ହେଇ ପଡ଼ିଥିଲା, ଯାହାଦ୍ୱାରା ମୁଁ ଭିଡ଼ିଓ ବନେଇବା ପାଇଁ ଅନକମ୍ଫର୍ଟେବଲ ଫିଲ୍ କରୁଥିଲି। ସେଥିଲାଗି ମୁଁ ଭିଡ଼ିଓ ପକେଇ ପାରିନଥିଲି। ତ ସେଥିପାଇଁ ମତେ କ୍ଷମା କରିଦେବେ, କାହିଁକି ନା ମୁଁ ଚାହୁଁଛି କି ଯାହା ବି ଆମ ଶିକ୍ଷା ଫାଉଣ୍ଡେସନର ଇନଫର୍ମେସନ ଅଛି, ପ୍ରପର ଭାବରେ ମୁଁ ଆପଣଙ୍କୁ ଦେଇପାରେ। ଆଉ ଏ ଭିଡ଼ିଓ ତ ଆପଣ ଦେଖିଲେ, କୋଚିଂ ସେଣ୍ଟର କ'ଣ କେମିତି ଅଛି, କ'ଣ ନାହିଁ, ରୁମ୍ ତ ନିଆହେଇଛି, କ'ଣ କେମିତି ଅଛି, କ'ଣ ନାହିଁ, କମେଣ୍ଟରେ ଜଣାଇବା ପାଇଁ ଆପଣ ଜମାରୁ ଭୁଲିବେନି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆମକୁ ସପୋର୍ଟ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଦ୍ୱାରା ଭଦ୍ରକର କୁରୁଣା ଗ୍ରାମ ଯେଉଁ ଗୋଟେ ହେଇଛି, ଏଇଭଳି ଅନେକ କୋଚିଂ ସେଣ୍ଟର ଆମେ ଓଡ଼ିଶାରେ ଖୋଲିପାରିବୁ, ଯାହାଦ୍ୱାରା ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ସହଯୋଗ ପାଇପାରିବେ। ସେମାନଙ୍କର ଯେଉଁ ପଢ଼ିବାର, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପଢ଼ିବାର ଯେଉଁ ଇଚ୍ଛା ଆଉ ଆଗ୍ରହ ଅଛି, ସେମାନେ ପୂରଣ କରିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।